ଫାଟିଲେଣି ଶିରିଣି, ତ ଶିରିଣି ବାଣ ଏଇ ଆମର ଚତୁର୍ମୂର୍ତ୍ତି ଖାଉଛନ୍ତି, କହୁନା ଟିକେ ସାର୍ ନିଅନ୍ତୁ ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମ ଦଶମ ପିଲାଙ୍କର ହେଉଛି ସତ୍ୟନାରାୟଣ ପୂଜା, କାରଣ ସେମାନେ ପଳେଇବେ ପରୀକ୍ଷା ଦେଇକି, ତ ସେଥିପାଇଁ ଆମେ ରୁଦ୍ରମୂର୍ତ୍ତି ଯାଉଛୁ ଛେନା ପାଇଁ। ହେ ରୁଦ୍ର ସେ ଛିଡ଼ା ହେଇଛି, ବାଇଆଦା ସ୍କୁଲ ଯାଇନି, କ'ଣ ଲୋକାଲ୍ ଛୁଟି ଅଛି, ତ ଆମେ ଆଗେ ଛେନାଟା ଖୋଜୁଛୁ, ଛେନା ମିଳିବା ଦରକାର, ତ ରାତିକି ପୂଜାଟା ହେବ ନା, ତ ଆମେ ଆଗେ ଛେନାଟା ନେଇ ପଳେଇ ଆସୁଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଯାଇଛି ଦୁଇଟା, ପୁରା ମାନେ ଦୁମଦୁମିଆ ଖରାବେଳ ହୋଇଛି, ଫେବୃଆରୀ ମାସ, ଖରା ତ ଟିକେ ଟିକେ ଲାଗିଲାଣି ଟାଣ, ଶୀତ ନାହିଁ କି ଖରା ନାହିଁ, କିନ୍ତୁ ଖରା କାଟୁଛି ପ୍ରାୟ। କିନ୍ତୁ ଏଠି ଆମେ ବାଡ଼ିକି ଟିକେ ଆସୁଛୁ, କାରଣ ଲୋପାମୁଦ୍ରା ଫୁଲ ତୋଳୁଛନ୍ତି। ଆମର ଆଜି ପୂଜା, ମୁଁ କହିଥିଲି ସତ୍ୟନାରାୟଣ ପୂଜା ହେଉଛି ଦଶମ ପିଲାମାନଙ୍କ ପାଇଁ, ସେଥିପାଇଁ ସେ କ'ଣ କରୁଛନ୍ତି ନା ଫୁଲ ତୋଳିବାରେ ବ୍ୟସ୍ତ, ପ୍ରାୟ ଟଗର ଅସ ଟଗର ଫୁଲ ତୋଳିବାରେ ବ୍ୟସ୍ତ, କିନ୍ତୁ ଟଗର ଫୁଲ ନାହିଁ, ଟଗର ଫୁଲ ଗୋଟେ ଗୋଟେ ହେଇଛି, ତା ସାଙ୍ଗରେ ଗୋଟେ ଭଲ ଜିନିଷ ସେ, କିନ୍ତୁ ଫୁଲ ତୋଳିବା ତୋଳିବା ଏଇ ପିଜୁଳି ଉପରେ ଆଖି ପକାଇଦେବେ, ଦେଖନ୍ତୁ ପିଚୁଳିଟା ହିଁ ନେଇ ଆସିଲି, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମୁଁ ଟେଷ୍ଟ କରିବି, ଧୋଇକି ଧୋଇକି ଫୁଲ ତୋଳି ସାରିଲି, ନା ଫୁଲ ଫୁଲ ଭିତରେ ପୁରେଇ ଦେଉଛନ୍ତି ନା, କିଛି ଜାଣିପାରୁନାହାନ୍ତି, ଭାବୁଛ କ'ଣ ଆଉ ଫୁଲ ନାହିଁ, ମୋ ହାଉଡ଼ି ନୁହଁ ଭଲ, କୁଆଡ଼େ କୁଆଡ଼େ ନାଳବନ୍ଧୁ, ନାଳବନ୍ଧୁ ଫୁଲ ନାହିଁ, ନାଇଁ ନାଳବନ୍ଧୁ ଯିବା ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗେଣ୍ଡୁ ଗଛ ଜେଜିମା ଲଗେଇଛି, କିନ୍ତୁ ଏ ନେଇଯାଉଛନ୍ତି, କାଳେ କ'ଣ କହିବ ଯଦି ଗଲେ ପିଜୁଳିଟା କେମିତି ହେଇଛି କମେଣ୍ଟରେ ଜଣାନ୍ତୁ, କାରଣ ଫାଷ୍ଟ ପିଜୁଳି ଆମେ ତୋଳିକି ଖାଇଲୁ ଆମ ଗଛରୁ, ମାନେ ଆର ବର୍ଷ ଖାଇଥିଲୁ କିନ୍ତୁ ଏ ବର୍ଷ ଫାଷ୍ଟ, ତ ହେଇ ଆମର ଗେଣ୍ଡୁ ଫୁଲ ହେଇଛି, ଲୋକ ଆମ ଦେହରେ ତୋଳିବାରେ ପୁରା ବ୍ୟସ୍ତ। ଏଇଟା କି ଗଛ? ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ କୁନି କୁନି ଫୁଲ ହେଇଛି, ମାନେ ଟଗର ଫୁଲ, ଟଗର ଫୁଲ ଦେଖିନଥିଲ? ମୁଁ ଦେଖିଛି କିନ୍ତୁ ନଜର ପକେଇନି, ଦେଖିଛି କିନ୍ତୁ ନଜର ପକେଇନି, ମୋ ନଜର ସବୁ ଛୋଟ କହିଲି। ହଁ ଫ୍ରେଣ୍ଡ, ସେ ଫୁଲ ତୋଳୁଛନ୍ତି, ମୁଁ କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ, ଆମର ଯେଉଁ ଲବାଡ଼ ଥିଲେ ତାଙ୍କୁ ମୁଁ ପଦା କୁ ନେଇ, ଏଠି ଦୁଇ ଜଣ ଆଉ ଏଠି ଦୁଇ ଜଣ ଭାତ ଦେଇଥିଲି ଖାଇବାକୁ, କାରଣ ସେ ଟିକେ ଅସୁସ୍ଥ ହୋଇଯାଉଛନ୍ତି, ତ ସେଥିପାଇଁ ତାଙ୍କୁ ପଦାକୁ ନେଇ ଆସିଛି, ଖରା ଖାଇଲେ ଟିକେ ସୁସ୍ଥ ହୋଇଯିବେ, ତ ତାଙ୍କୁ ଏବେ ରଖିବାନି, କଲୋନୀ କଲେ ତାଙ୍କୁ ପଛରେ ରଖିବା, ସେ ଅନ୍ଧାର ଘର ଭିତରେ ଇଏ ହୋଇଯାଉଛନ୍ତି, ମାନେ ରୋଗିଣା ହୋଇଯାଉଛନ୍ତି, ଗୁମ୍ ମାରି ବସୁଛନ୍ତି, ତାହେଲେ ଏଠି ଯେମିତି ବସିଛନ୍ତି ଗୁମ୍ ମାରି ସେମିତି ବସିଥିଲେ, ଏଠି ମାନେ ତ ତାଙ୍କର ଖେଳୁଛନ୍ତି, ପଦାକୁ ନେଇଆଇଲେ ଟିକେ ଖରା ହୋଇଗଲା, ସେ ଭାତ ଦେଇଥିଲି ସବୁ ନଣ୍ଡା କରିସାରେ, ଏଇ ଭାତ ସବୁ ଖାଇସାରେ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପିଲାଙ୍କର ସତ୍ୟନାରାୟଣ ପୂଜା ହେବ ବୋଲି ନନା ଆସିସାରିଲେଣି, ତ ଚାଲନ୍ତୁ ପୂଜା ହେବ, ମୁଁ ପ୍ରଥମେ ଡ୍ରେସ୍ ଚେଞ୍ଜ କରିଦିଏ, ଗାମୁଛା ହରିଆ ପିନ୍ଧିଦିଏ, ଗୋଡ଼ା ଧୋଇଦିଏ, ତା'ପରେ ପୂଜାରେ ବସିବି ମୁଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୂଜା ଆରମ୍ଭ ହୋଇଗଲାଣି, ନନା ପୁରା ରେଡ଼ି କରୁଛନ୍ତି ସବୁ ଜିନିଷ, ଆଉ ରୁଦ୍ର ଲାଇଟ୍ ଲଗାଉଛି, ଆଉ ଗେଲୁ ଲକି ବସିଛନ୍ତି, ପ୍ରକାଶ ଛିଡ଼ା ହେଇଛି, ବୁଢ଼ୀ ଡେରି ହେବ, ସମସ୍ତେ ନନା ପୁରା ରେଡ଼ି କରୁଛନ୍ତି ଜିନିଷ, ତାପରେ ମୁଁ ପୂଜାରେ ବସିଯିବି, ପିଲାମାନଙ୍କୁ ସବୁ କହିଦେବା ଆସି ଓଳିଖି ପଳେଇବେ, ମାନେ ଏବେ ଆମର ପୂଜା ତ ଚାଲିଛି ଆରେଞ୍ଜମେଣ୍ଟ, ତ ପିଲାମାନେ ଆମର ଏଠି ସମସ୍ତେ ଏଠି ବସିଛନ୍ତି, ତ ସମସ୍ତେ ବି ଗୋଡ଼ା ଧୋଇକି ଆସି ବସୁଛନ୍ତି, ଆଉ ମା ତାଙ୍କୁ ଆଡ଼ଭାଇସ୍ ଦେଉଛନ୍ତି, କହୁଛନ୍ତି ଯେ ଏଇଟା କର ସେଇଟା କର, ଏମିତି ଚାଲିଛନ୍ତି। ଆଉ କାହ୍ନା ପ୍ରକାଶ ରୁଦୁ ଆଉ ଇଏ ଡୁପ୍ଲିକେଟ୍ ନନା ଠିଆ ହେଇଛନ୍ତି, ଆଉ ନନା ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି ପୂଜା ପାଇଁ, ତ ଏଠି ଭୋଗ ପ୍ରସ୍ତୁତି କରୁଛନ୍ତି,
ପିଲାମାନେ ସମସ୍ତେ ବସିକି ପୂଜା ଦେଖୁଛନ୍ତି ତାର ପ୍ରକାଶ କହୁଛି ଯେ ରୁଦ୍ରର ବାହାଘର ହେଉଛି ଚାହୁଁନ ସେ ତମ ପରିକାରେ ଆଳୁ ରୁଚୁ କାନା କ'ଣ ମାନସିକ ଫାନସିକ ଉପରେ ରଖୁଛି ଖଡ଼ିରେ ଲେଖୁଛି ନା କ'ଣ ଜାଣିପାରୁନି ଆଡ଼େ ତ ପୂଜା ଚାଲିଛି ହେଲେ କିନ୍ତୁ ଏମାନେ ଆଡ଼େ ତା ଗୁମସୁମ ଚୁପ୍ ଚୁପ୍ ଗପ ଚଲେଇଛନ୍ତି ଭାଇ ଠିଆ ହେଇକି ତମେ ଚାଲୁନ ସେଠି ପୂଜା ହେଉଛି ବସିବ ଏଠି କ'ଣ ଦେଖୁଛ ସବୁଦିନ ପୂଜା ହେଉଛି ଚାଲ ପୂଜା ଚାଲିଛି ହେଲେ କିନ୍ତୁ ଇଏ ହେଉଛି ମୋବାଇଲ ଖଞ୍ଜୁଛି ପୂଜାଟା ସବୁଦିନ ହେଉଛି ଠାକୁର କିଛି କରିବିନି ତମ ମନକୁ ମନ ହେଇଯିବ କଣ ତା ଦେବେ କୁହା ଫୋନରେ ଗପୁଛ ସେ ଗୁମସୁମ ଚୁପ୍ ଚୁପ୍ ହେଇ ଫୋନରେ ଗପୁଛନ୍ତି ହଉ ଗପ ଗପ କହିଲା ଠାରୁ ମୁଣ୍ଡରେ ନୁଗା ଦେଇଛନ୍ତି ତ ଫ୍ରେଣ୍ଡସ୍ ଏବେ ଦଶମ ପିଲାଙ୍କର ଯେହେତୁ ପୂଜା ଚାଲିଥିଲା ତ ଦଶମ ପିଲାଙ୍କ ପୁଷ୍ପାଞ୍ଜଳି ଦେବା ପାଇଁ ଠିଆ ହେଇଛନ୍ତି ତ ଏଇ ପୁଷ୍ପାଞ୍ଜଳି ଦିଆହେଉଛି କାହିଁକି ନା ସେ ତାଙ୍କର ମାନସିକ କିଛି ରଖିଥିବେ ନା ତ ସେ ମାନସିକଟାକୁ ମାନେ ସେ ରଖୁଛନ୍ତି ଯେହେତୁ ସେମାନେ ମାଟ୍ରିକ ଏକ୍ସାମ୍ ଦେବେ ତ ସେଥିପାଇଁକା ତ ଏଇ ସମସ୍ତେ ପୁଷ୍ପାଞ୍ଜଳି ଦେଇଦେଲେ ଏଇ ନଣ୍ଡକୁ ବି ଆଶୀର୍ବାଦ ଦିଆହେଲା ତ ନଣ୍ଡ ଏବେ ଆଶୀର୍ବାଦ ନେଉଛନ୍ତି ଏବେ ରୁଦୁଙ୍କୁ ଆଶୀର୍ବାଦ କରାଗଲା ତ ନଣ୍ଡୁ ପଳେଇଲେ ତାପରେ ରୁଦୁଙ୍କ ପାଳି ପଳେଇଲା ଆମର ଏବେ ପୂଜା ସରିଯାଇଛି ତ ମୁଁ ଏବେ ପୂଜାରୁ ଉଠିଲି ହେଇ ପିଲାମାନେ ସମସ୍ତେ ପୁଷ୍ପାଞ୍ଜଳି ହେଇ ଦେଇକି ବସି ବାସ୍ ଠିଆ ହେଇଛନ୍ତି ଏବେ ଖାଲି ଭୋଗ ଖାଇବେ ସମସ୍ତେ ଋତୁ ଭୋଗ ବଣ୍ଟନ ମୋତେ କିଏ କରିବ ନା ତମେ କରିବ ସେଇ ବଣ୍ଟା ଚାଲିଛି ଆରେ ନଉଳ ପତ୍ର ଗୋଟା ନେଇକି ସବୁ ସେଇ ବଣ୍ଟା ଚାଲିଛି ଆଜି ଟୁନୁ ଆଇଛି କାହିଁକି ଆମେ କଦଳୀ ଯାଚିକୁ ପୁଣି ସାର୍ ଶୋଇପାରିବୁନି ରାତି ସାରା ଥଣ୍ଡା କପରେ ନା ପାତିବେ ଆଉ ତ ଫ୍ରେଣ୍ଡସ୍ ଏବେ ତ ଆମର ପୂଜା ସରିଗଲାଣି ଏବେ ବାଜିଗଲାଣି 10:00 ହେଇଗଲାଣି ତ ରାତି 10:00 ହେଇଗଲାଣି ତ ବହୁତ ଜୋର ଭୋକ ବି ଲାଗିଲାଣି ତ ଏବେ ଆମେ ଖାଇଦେବା ଖାଇଦେଇକି ଶୋଇପାରିବା ତ ଦେଖା ହେବା ଗୋଟେ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ତ ନେକ୍ସଟ ଭିଡ଼ିଓରେ ତ ଦେଖା ହେବା ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ଯେ ଭିଡ଼ିଓଟି କେମିତି ଲାଗିଲା ତ ରହୁଛି ଦେଖା ହେବା ନେକ୍ସଟ ଭିଡ଼ିଓରେ ଟାଟା ବାଏ ବାଏ।